କମର୍ଦ୍ଦା ପଞ୍ଚାୟତରେ ମନରେଗା ଦୁର୍ନୀତି ଘଟଣା ଖଣ୍ଡନ କଲେ ସ୍ଥାନୀୟ ଶ୍ରମିକ ଓ ପିଇଓ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କମର୍ଦ୍ଦା ପଞ୍ଚାୟତରେ ମନରେଗା ଦୁର୍ନୀତି ଅଭିଯୋଗ ଘଟଣା ଏକ ଗଣମାଧ୍ୟମରେ ଖବର ପ୍ରଚାର ପରେ ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଛି। ଏନେଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସ୍ଥାନୀୟ ଶ୍ରମିକମାନେ। କମର୍ଦ୍ଦା ପଞ୍ଚାୟତରେ ବିଭିନ୍ନ ବିଭାଗରୁ ଅନେକ ପ୍ରକାରର ମନରେଗା ଯୋଜନାରେ କାର୍ଯ୍ୟ ଚାଲିଥିବା ବେଳେ ଗତ କିଛିଦିନ ତଳେ ଏକ ଗଣମାଧ୍ୟମରେ ଖବର ପ୍ରଚାର ହେବା ପରେ ଉକ୍ତ ଘଟଣାଟିକୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଲୋକଙ୍କ କହିବା ଅନୁସାରେ ଜଣେ ଜନପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧି ଉକ୍ତ ଅଞ୍ଚଳକୁ ଆସି କିଛି ଲୋକଙ୍କୁ ପ୍ରଲୋଭନ ଦେଖାଇ ତଥ୍ୟ ସଂଗ୍ରହ କରାଯାଇଛି, ଯାହାକି ତଥ୍ୟରେ କୌଣସି ସତ୍ୟତା ନାହିଁ। ଏନେଇ ଉକ୍ତ ଗଣମାଧ୍ୟମରେ ତଥ୍ୟ ଏବଂ ପ୍ରତିକ୍ରିୟା ଦେଇଥିବା ବ୍ୟକ୍ତିଙ୍କୁ ପଚାରିବାରୁ ଏହା ସମ୍ପୂର୍ଣ୍ଣ ସତ୍ୟ, ଆମକୁ ଟଙ୍କାର ପ୍ରଲୋଭନ ଓ ଚାପ ପକାଯାଇଥିବାରୁ ଆମେ ପ୍ରତିକ୍ରିୟା ଦେଇଥିଲୁ, କିନ୍ତୁ ପ୍ରତିକ୍ରିୟାରେ କୌଣସି ସତ୍ୟତା ନାହିଁ। ତେବେ ଏହାକୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିବା ସହ ସତ୍ୟାସତ ଖବର ପ୍ରଚାର ବଦଳରେ କିଛି ଲୋକଙ୍କ ଷଡ଼ଯନ୍ତ୍ର ଚାପରେ କମର୍ଦ୍ଦା ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ ଓ ଗ୍ରାମ ରୋଜଗାର ସେବକଙ୍କ ନାମରେ କିଛି ସତ୍ୟତା ନଥାଇ ଖବର ପରିବେଷଣ କରାଯାଇଛି ବୋଲି ଅଞ୍ଚଳ ଲୋକେ ଏବେ ମତ ପ୍ରକାଶ କରିଛନ୍ତି। ଏନେଇ ଆମେ କମର୍ଦ୍ଦା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଉକ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହି ମନରେଗା ଦୁର୍ନୀତି ବିଷୟରେ କିଛି ଜାଣିନାହିଁ ଓ ଯେଉଁ ସୂଚନା ଫଳକକୁ ନେଇ ଖବର ପ୍ରସାରଣ କରାଯାଇଛି ତାହା ପଞ୍ଚାୟତ ଅଧୀନର କାର୍ଯ୍ୟର ସୂଚନା ଫଳକ ନୁହେଁ ବୋଲି ତାହା ଅନ୍ୟ ସଂସ୍ଥାର ସୂଚନା ଫଳକ, ହେଲେ ପଞ୍ଚାୟତର କିଛି ମୁଷ୍ଟିମୟ ବ୍ୟକ୍ତି ଆକ୍ରୋଶମୂଳକ ଭାବେ ପଞ୍ଚାୟତ ତଥା ପଞ୍ଚାୟତର କର୍ମଚାରୀଙ୍କୁ ବଦନାମ କରିବା ପାଇଁ ଏକ ଷଡ଼ଯନ୍ତ୍ର କରି ଖବର ପ୍ରସାରଣ କରାଯାଇଛି। ଏ ଦୁର୍ନୀତିରେ ମୋର ବା ପଞ୍ଚାୟତର କର୍ତ୍ତୃପକ୍ଷଙ୍କର କୌଣସି ହାତ ନାହିଁ, ଆପଣମାନେ ଚାହିଁଲେ ଏହାର ତଦାରଖ କରିପାରିବେ ବୋଲି ମତ ପ୍ରକାଶ କରିଛନ୍ତି ନିର୍ବାହୀ ଅଧିକାରୀ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଆଇନ ସହାୟତା ନିଆଯିବ ବୋଲି ପଞ୍ଚାୟତ କର୍ତ୍ତୃପକ୍ଷ ମତ ପ୍ରକାଶ କରିଛନ୍ତି। ତେବେ ଏହାର କେବେ ସତ୍ୟାସତ ତଦନ୍ତ କରାଯିବ ଓ ଖବର ପ୍ରସାରଣ କରିଥିବା ସଂସ୍ଥାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ? ଅନ୍ୟପକ୍ଷେ ଅନେକ ଦିନ ହେଲା କମର୍ଦ୍ଦା ପଞ୍ଚାୟତରେ କାମ ବନ୍ଦ ରହିଥିବା ବେଳେ ଅନେକ ଗରିବ ନିଷ୍ପେଷିତ ଲୋକେ ବେରୋଜଗାର ହୋଇପଡ଼ିଛନ୍ତି। ତେବେ କାହା ଚାପରେ ମନରେଗା କାର୍ଯ୍ୟ ବନ୍ଦ ରହିଛି ଓ କାହିଁକି ବନ୍ଦ ରହିଛି ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲୋକେ କାମ ନ ପାଇ କାମ ଯୋଗାଇ ଦିଆଯାଉ ବୋଲି ପଞ୍ଚାୟତକୁ ଆସି ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ଅଞ୍ଚଳର ଶ୍ରମିକମାନେ। କଳାହାଣ୍ଡିରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।